ଦିଲ୍ଲୀପ ଭାଇଙ୍କ କଥାରେ ମୁଁ ପଡ଼ି ବର୍ତ୍ତମାନ ମୁଁ ୟୁଟ୍ୟୁବର ବନିସାରିଛି ଏବଂ ବହୁତ ବହୁତ ଭଲ ପୋଜିସନରେ ବର୍ତ୍ତମାନ ଅଛି। ମୁଁ ଗୋଟେ ବର୍ଷ କାମ କଲେ ମୋ ଚ୍ୟାନେଲ ମନିଟାଇଜ ହେଇଯିବ। ସେଥିପାଇଁ ଆପଣଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବର ନିହାତି କରିବା ଦରକାର। ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଓଡ଼ିଆ ଟେକ୍ ରାଜା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓ ବହୁ ମଧ୍ୟ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ। ଭାଇଙ୍କ ପାଇଁ ମୁଁ ସବୁବେଳେ ୟୁଟ୍ୟୁବର ହେଇପାରିଛି, କାରଣ ମୁଁ ପ୍ରତିଦିନ ଦିଲ୍ଲୀପ ଭାଇଙ୍କ ୟୁଟ୍ୟୁବ ଦେଖେ ଏବଂ ୟୁଟ୍ୟୁବ ଚ୍ୟାନେଲ ଖୋଲି ନିଜେ ବର୍ତ୍ତମାନ ମୁଁ 210 ସବସ୍କ୍ରାଇବର ପାଖରେ ଯାଇକି ପହଞ୍ଚି ସାରିଛି। କେବଳ କୋଉଥିପାଇଁ ନା ଦିଲ୍ଲୀପ ଭାଇଙ୍କୁ ଫଲୋ କରିଛି। ଦିଲ୍ଲୀପ ଭାଇଙ୍କ କହିବା ଅନୁସାରେ ମୁଁ ୟୁଟ୍ୟୁବରେ ହେଇସାରିଛି ଏବଂ 2 ମାସ ଭିତରେ ମୁଁ ବର୍ତ୍ତମାନ 200 ସବସ୍କ୍ରାଇବର ଗେନ୍ କରିସାରି 200 ସବସ୍କ୍ରାଇବର ଉପରକୁ ଗେନ୍ କରିସାରିଛି ଏବଂ ତାଙ୍କ ଭିଡ଼ିଓରେ ବହୁତ କିଛି ଶିକ୍ଷା ମିଳୁଛି। ଏବଂ ମୁଁ ବର୍ତ୍ତମାନ ମୁଁ କ'ଣ କରୁଛି ନା ତାଙ୍କୁ ମୁଁ ଆପଣ ଯଦି ମୋତେ ସବସ୍କ୍ରାଇବର କରିବେ, ମୋ ସବସ୍କ୍ରାଇବର ମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ। ତେଣୁ କରିକି ସବସ୍କ୍ରାଇବର ମୋତେ କରନ୍ତୁ। ଏବଂ ଯେଉଁ ଦିଲ୍ଲୀପ ଭାଇ ଯେଉଁ କହୁଥିଲେ ଯେ ୟୁଟ୍ୟୁବର ହେବା ପାଇଁ କ'ଣ କ'ଣ ଦରକାର, ୟୁଟ୍ୟୁବ ହେବା ପାଇଁ ଗୋଟେ ମୋବାଇଲ ଦରକାର, ଗୋଟେ ମାଇକ୍ରୋଫୋନ୍ ଦରକାର। ୟୁଟ୍ୟୁବ ଯଦି ଆପଣ ବନେଇବେ, ୟୁଟ୍ୟୁବ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏବଂ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା କ'ଣ ହେବ ନା ଆପଣ ଆଜି ଯେଉଁ ସବସ୍କ୍ରାଇବର ମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଭ୍ୟୁଜ୍ ମାନେ ଦେଖୁଛନ୍ତି, ତା ପରଦିନ ଆପଣ ଭିଡ଼ିଓକୁ ସେମାନେ ଦେଖିବେ। ତେଣୁ ଯେଉଁ ଗୋଟି ଗୋଟି କଥା ଆପଣ ମନେ ରଖିବେ ଯେ ଦିଲ୍ଲୀପ ଭାଇ ଯାହା ମୋତେ କହିଥିଲେ ତା ଠିକ୍ ହେଇଛି। ତେଣୁ କ'ଣ ନା ସଫଳ ୟୁଟ୍ୟୁବର ହେବା ପାଇଁ ଜଣେ ନିହାତି ଗୁରୁ ଦରକାର, ଯେଉଁଥିପାଇଁ ଏଇ ମୋର ହେଉଛନ୍ତି ଗୁରୁ, ଯିଏ ଇଏ जो हमारा ଦିଲ୍ଲୀପ ଭାଇ। ସିଏ ତାଙ୍କ କହିବା ଅନୁସାରେ ମୁଁ ତାଙ୍କ କଥାକୁ ଫଲୋ କଲି ଏବଂ କ'ଣ କଲି ନା ପ୍ରତିଦିନ ଭିଡ଼ିଓ ଅପଲୋଡ଼ କଲି ଏବଂ ତା ସହିତ ମୁଁ ଭଲ ଭଲ କଣ୍ଟେଣ୍ଟ କଲି, ଯେଉଁଥିପାଇଁ ମୋର ଭ୍ୟୁଜ୍ ବଢ଼ିବା ସହିତ ତା ସହିତ କ'ଣ ହେଉଛି ନା ମୋର ଚ୍ୟାନେଲ ମଧ୍ୟ ଗ୍ରୋ ହେଉଛି। ତେଣୁକରି ମୋ ଯେଉଁ ଟାର୍ଗେଟ୍ ଅଛି, ଆପଣ ଟାର୍ଗେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଗୋଟେ ବର୍ଷ ଆପଣ କାମ କରିବାକୁ ପଡ଼ିବ। ଗୋଟେ ବର୍ଷ ଯଦି ଆପଣ ଠିକ୍ ଭାବରେ କାମ କରିଦେଲେ, ଆପଣ ଖାଲି ଟାର୍ଗେଟ୍ ରଖୁଛନ୍ତି ନା ମୁଁ ମନିଟାଇଜ୍ କରିଦେବି, ମନିଟାଇଜ୍ କରିବେ, କିନ୍ତୁ ସେଇ ଅନୁସାରେ ଆପଣ ଭିଡ଼ିଓ ପକାଇବା ଦରକାର। ଖାଲି କ'ଣ ମନିଟାଇଜ୍ ହେଇଯିବ କି ଚ୍ୟାନେଲ? ଚ୍ୟାନେଲ ମନିଟାଇଜ୍ କରିବା ପାଇଁ ଆପଣଙ୍କୁ ନୀତିମତ କାମ କରିବାକୁ ପଡ଼ିବ। ତା ସହିତ ଆପଣ ଆଗକୁ ଯିବା ବଢ଼ିବା ପୂର୍ବରୁ ତା ସହିତ ଆପଣଙ୍କୁ କ'ଣ କରିବେ ନା ଅନେକ ଲକ୍ଷ୍ୟ ରଖିବାକୁ ପଡ଼ିବ। କ'ଣ ଲକ୍ଷ୍ୟ ରଖିବାକୁ ପଡ଼ିବ ନା ଆପଣଙ୍କ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ ହେବା ଦରକାର, ତା ସହିତ ଭଲ କଣ୍ଟେଣ୍ଟ ଏବଂ ଥମ୍ବନେଲ୍, ଯେଉଁଥିପାଇଁ ଆପଣ ଭିଡ଼ିଓ ଭାଇରାଲ ହେବ ଏବଂ ଆପଣ ଚ୍ୟାନେଲ ମନିଟାଇଜ୍ ହେବ ଏବଂ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ତେଣୁକରି ଆପଣ କେମିତି କ'ଣ କରିବେ ନା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ମୁଁ ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ ଭିଡ଼ିଓ ବନାଉଛି ଏବଂ ଯେଉଁଭଳି ଭାବରେ ମୁଁ ଆଗକୁ ବଢ଼ି ଯାଇଛି, ସେଥିପାଇଁ ଆପଣ ଯଦି ଚାହିଁଲେ ଆପଣ ଆଗକୁ ବଢ଼ିବେ ଏବଂ ୟୁଟ୍ୟୁବର ହେଇପାରିବେ। ୟୁଟ୍ୟୁବର ହେବା ପାଇଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ଆପଣ ଆଜି ଭିଡ଼ିଓ ପକେଇଲେ, 8 ଦିନ ପରେ ଭିଡ଼ିଓ ପକେଇଲେ, ନା ମୋ ଭିଡ଼ିଓ ଭାଇରାଲ ହେଉନି, ମୁଁ ଆଜି କାମ କରିବିନି। ସେଥିପାଇଁ ଆପଣ ଭିଡ଼ିଓ ଭାଇରାଲ ହେଉନି, ସେଥିପାଇଁ ଆପଣ ଚ୍ୟାନେଲ ମନିଟାଇଜ୍ କରିପାରୁନାହାନ୍ତି। ଏବଂ ଏଇଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁଅସଲି କାମ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଭିଡ଼ିଓରେ ଭ୍ୟୁ ଯାଉନି, ମନ ଦୁଃଖ କରିବାର ନାହିଁ, ଆଉ ନେକ୍ସଟ ଭିଡ଼ିଓ ପକାନ୍ତୁ। ସବୁ ୟୁଟ୍ୟୁବରଙ୍କର, ବଡ଼ ବଡ଼ ୟୁଟ୍ୟୁବର ଆପଣ ଦେଖୁଥିବେ, ତାଙ୍କର ସବୁ ଭିଡ଼ିଓ ଭାଇରାଲ ହେଉଛି ନା ତାଙ୍କର ସବୁ ଭିଡ଼ିଓ ଭାଇରାଲ ହେଉନି, କୌଣସି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେଥିପାଇଁ ଆପଣ ଯଦି ଆଗକୁ ବଢ଼ିବାକୁ ହେଲେ, ତାହେଲେ ଆପଣଙ୍କୁ କ'ଣ କରିବ ନା ନୀତିମତ କାମ କରିବାକୁ ପଡ଼ିବ। ଆପଣ କାମ କରୁନାହାନ୍ତି, ଦୁଇ ଚାରିଟା ଭିଡ଼ିଓ ପକେଇ, 10ଟା ଭିଡ଼ିଓ ପକେଇ ଆପଣ ବନ୍ଦ କରିଦେଲେ ଚ୍ୟାନେଲକୁ। ଆପଣ କହୁଛନ୍ତି ନା ଆମ ଭିଡ଼ିଓ ଗ୍ରୋ ହେଉନି, ଭିଡ଼ିଓ ବନ୍ଦ ହେଇଯାଉଛି ବା ଭ୍ୟୁ ଯାଉନି, ସବସ୍କ୍ରାଇବର ବଢ଼ୁନି। ଆପଣ ସିନା କାମ କଲେ, ଭଲ କଣ୍ଟେଣ୍ଟ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ତେଣୁକରି ମୁଁ ଦିଲ୍ଲୀପ ଭାଇଙ୍କ କଥାରେ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ସେଭଳି ଆପଣ ଆଗକୁ ବଢ଼ନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ କେବେ ଭୁଲିବେ ନାହିଁ।